ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ଓଡ଼ିଆ ଗ୍ରାମାର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଗ୍ରାମାରର ମୋଷ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହା ତୁମର ଆଗାମୀ OTET exam 2026ରେ ଯେଉଁମାନେ ଦେବାକୁ ଯାଉଥିବା, ଯାହା ଆମର ମେ 29ରେ ହେବାକୁ ଯାଉଥିବା OTET exam ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ସୋ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ ଚିହ୍ନ? କେଉଁଟା ଅନ୍ୟମାନଙ୍କ ଠାରୁ ପୃଥକ ବୋଲିକି ଚିହ୍ନ? ଜଟିଳ ନା ମିଶ୍ର ନା ଯୌଗିକ ନା ନାସ୍ତି? ଦେଖ, ଅଲରେଡ଼ି ମୁଁ ଯେତେବେଳେ କ୍ଲାସ୍ ବି ଓଡ଼ିଆ ଗ୍ରାମାର ଆଣେ, କିଛି ବି କନସେପ୍ଟ ତୁମର ଆଗେ କ୍ଲିଅର୍ କରେ। ଦେଖ, ଯେମିତି ଆମର ପ୍ରିଭିୟସ୍ ଭିଡ଼ିଓରେ ବିଶେଷ, ବିଶେଷଣ, ଅବ୍ୟୟ କ୍ରିୟାର ଆମେ ଟୋଟାଲି କନସେପ୍ଟ ସହିତ MCQ discussion କରିଥିଲେ। ଏଠାରେ ମଧ୍ୟ ବାକ୍ୟ ବିଚାର ରହୁଛି, ଯେହେତୁ ବାକ୍ୟ ବିଚାର ମଧ୍ୟ କିଛି ବି ଡିସ୍କସନ୍ କରିବା। ଦେଖ, ଏଇଟା କ'ଣ କହିଲା? ଏମାନଙ୍କ ମଧ୍ୟରୁ କେଉଁଟା ପୃଥକ ବୋଲିକି ଚିହ୍ନାଅ। ଜଟିଳ ଦେଇଛି, ମିଶ୍ର ଦେଇଛି, ଯୌଗିକ ଦେଇଛି, ନାସ୍ତି ଦେଇଛି। ଦେଖ, ଯଦି ବାକ୍ୟ କହିବା, ତାହେଲେ ଆମର ବାକ୍ୟର ଦୁଇଟି ରୂପ ରହିଛି, ଯଥା ଗୋଟେ ଗଠନାତ୍ମକ ରୂପ ଆଉ ଗୋଟେ ପ୍ରକାର୍ଯ୍ୟାତ୍ମକ ରୂପ। ତାହେଲେ ବୁଝିପାରିଲ? ତାହେଲେ ଗଠନାତ୍ମକ ରୂପ ଯଦି କହିବା, ଆମର କ'ଣ ସବୁ ଆସୁଛି ନା ଆମର ସରଳ ବାକ୍ୟ ରହୁଛି, ଯୌଗିକ ବାକ୍ୟ ରହୁଛି, ଜଟିଳ ବାକ୍ୟ ରହୁଛି, ମିଶ୍ର ବାକ୍ୟ ରହୁଛି। ବୁଝିଲ ଏସବୁ? ଦେଖ, ତାହେଲେ ଏଇଟା ଆମର ଗଠନାତ୍ମକ ରହିଲା। ଏସବୁ ଜଟିଳ ଗଲା, ମିଶ୍ର ଗଲା, ଯୌଗିକ ଗଲା, କିନ୍ତୁ ଆମର ନାସ୍ତି ଏଇଠି ନାହିଁ। ତାହେଲେ ନାସ୍ତି ହେଉଛି ଆମର ପୃଥକ। ପ୍ରଥମେ ତ ଜାଣିଲି, କହିଦେଲି ମୁଁ ପୃଥକ ବୋଲିକି, ଏଇଟା ଜାଣିପାରିଲ? ତାହେଲେ ଇଏ ହେଉଛି ଆମର ପୃଥକ। ଦେଖ, ଗଠନାତ୍ମକ ଯଦି କହିଲେ, ତୁମର ହେଉଛି କ'ଣ? ସରଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ ଆଉ ଜଟିଳ ବାକ୍ୟ ରହିଲା। ଆଉ ପ୍ରକାର୍ଯ୍ୟାତ୍ମକ ରୂପରେ ଯଦି କହିବା, ବିବୃତ୍ତି ସୂଚକ, ସରି, ବିବୃତ୍ତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ ବା ପ୍ରଶ୍ନ ସୂଚକ ବାକ୍ୟ ବା ବିସ୍ମୟ ସୂଚକ ବାକ୍ୟ ବା ନାସ୍ତି ସୂଚକ। ତାହେଲେ ଏଇଟା ହେଉଛି, ଏସବୁ ଆମର ରହୁଛି ଗଠନାତ୍ମକର ରହିଲା, ଏ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ତାହେଲେ ନାସ୍ତି ହେବ। ବୁଝିପାରିଲ? ତାହେଲେ ଦେଖ, ତାପରେ ନେକ୍ସଟ କ'ଣ ଦେଉଛି ପ୍ରଶ୍ନ? ହରି ଭଲ ନାଚୁଥିବାରୁ ସୁନାମ ଅର୍ଜନ କରୁଛି। ଏହା ଗଠନ ଦୃଷ୍ଟିରୁ କି ପ୍ରକାର ବାକ୍ୟ? ତାହେଲେ ବାକ୍ୟ ଆମର କେଉଁ ପ୍ରକାର ବାକ୍ୟ ଅଛି, ତୁମେ ଜାଣିବ କିପରି? ଯେହେତୁ କହିଲା ହରି ଭଲ ନାଚୁଥିବାରୁ ସୁନାମ ଅର୍ଜନ କରୁଛି, ତାହେଲେ ଏଇ ବାକ୍ୟଟା ଆମର କିପରି ଜାଣିବା? ସରଳ ଅଛି କି ଯୌଗିକ ଅଛି, ଜଟିଳ ଅଛି କି ମିଶ୍ର ଅଛି? ତାହେଲେ କିପରି ଜାଣିବା? କୁହ, କୁହ, କିପରି ଜାଣିବା? ଦେଖ, ମୁଁ ସରଳ ବାକ୍ୟ କହିବି। ସରଳ ବାକ୍ୟ କିପରି ତୁମେ ଚିହ୍ନଟ କରିବ? ଯେତେ ବି ସରଳ ବାକ୍ୟର ପ୍ରଶ୍ନ ଆସିବ, ତୁମେ ହଠାତ୍ କି କରିପାରିବ ନା? ପ୍ରଥମେ ବୁଝ ନା, ଯେଉଁ ବାକ୍ୟର ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାହାକୁ କହିବା ଆମେ ସରଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟେ ମାତ୍ର ସମାପିକା କ୍ରିୟା ଥିବ, ତାହାକୁ ଆମେ ଆଖି ମୁଜି କହିବା କ'ଣ? ସରଳ ବାକ୍ୟ। ଯେପରି ଏକ୍ଜାମ୍ପଲ୍ ଗୋଟେ ମୁଁ ଦେଉଛି, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏଠି ଭଲ ପାଆନ୍ତି, ଇଏ କ'ଣ? ଗୋଟେ ବାକ୍ୟ, ସରଳ ବାକ୍ୟ ଯାଉଛି। ତାହେଲେ ଜାଣିପାରିଲ, ସରଳ ବାକ୍ୟ କାହାକୁ କହିବା? ଯାହାର ସମାପିକା କ୍ରିୟା ଗୋଟେ ମାତ୍ର ଥିବ, ତାକୁ ଆମେ ସରଳ ବାକ୍ୟରେ କହିବା। ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ ମଧ୍ୟ କହିଦେବି, ତାର ଏକ୍ଜାମ୍ପଲ୍ ମଧ୍ୟ ତୁମକୁ ଦେବି। ସେମିତି ଯୌଗିକ ବାକ୍ୟ କାହାକୁ କହିବା ନା ଦୁଇରୁ ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ହେଉଥିବା ବାକ୍ୟକୁ ଯୌଗିକ ବାକ୍ୟ କହିବା। ଯଥା ଏକ୍ଜାମ୍ପଲ୍ ଦେବା ଯଦି ଦେଖିବା, ମନୋଜ ଶ୍ରେଣୀରେ ବସିଲା, ମାତ୍ର ପାଠ ପଢ଼ି ପାରିଲା ନାହିଁ। ତାହେଲେ ମନୋଜ ଶ୍ରେଣୀରେ ବସିଲା, ମାତ୍ର ପାଠ ପଢ଼ି ପାରିଲା ନାହିଁ। ଏଇଟା ହେଉଛି ଆମ ଯୌଗିକ ବାକ୍ୟର ପ୍ରଶ୍ନ। ପୁଣି ଆମର ଆସିଲା ଯଦି କହିବା ଜଟିଳ ବାକ୍ୟ। ଜଟିଳ ବାକ୍ୟ କାହା କହିବା ନା ଦୁଇରୁ ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ ଓ ସମନ୍ୱୟ ଗଠନ ବାକ୍ୟକୁ ଜଟିଳ ବାକ୍ୟ କହିବା। ଯେଉଁଠି ଯେ, ଯେଉଁ, ଯଦି, ଯେମିତି, ସେମିତି ଏସବୁ ଯେତେବେଳେ ଲାଗିଥିବ, ତାହେଲେ ଏସବୁ ଆରାମସେ ତୁମେ କହିପାରିବ କ'ଣ? ଜଟିଳ ବାକ୍ୟରେ ଅଛି। ଏକ୍ଜାମ୍ପଲ୍ ଦେଖ, ଥରେ ମୁଁ ବୁଝେଇଦେଲି କ'ଣ? ଯେ, ଯେଉଁଠି, ଯଦି, ଯେହେତୁ, ଯେମିତି, ସେମିତି, ଯେତେବେଳେ, ସେତେବେଳେ ଇତ୍ୟାଦି ଯେଉଁଠି ଥିବ, ସେଇଟା ଜଟିଳ ବାକ୍ୟ ତୁମର ହେଇଥିବ। ଜାଣିପାରିଲ? ସେଇଟା ହେଉଛି କ'ଣ ତୁମର ଜଟିଳ ବାକ୍ୟ। ଆରାମସେ ବୁଝିପାରିଲ? ଜଟିଳ ବାକ୍ୟରେ ସେଇଟା ତୁମର ଯାଉଛି। ତାପରେ ଦେଖ, ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କିପରି ଜାଣିବା ନା ଯେଉଁ ପ୍ରକାର ବାକ୍ୟ ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କହନ୍ତି। ଉଦାହରଣ ଯଦି କହିବା, ଗୀତା ବା ଗୀତ ବା ମାନେ ଯେଉଁ ବାଜା ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନଙ୍କୁ ଦେଖିବାକୁ ଆସିଥିଲେ, ସେ ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶୀଘ୍ର ଭୋଜନ ପ୍ରଦାନ। ଏସବୁ ଯଦି କହିବା, କୌଣସି ବ୍ୟକ୍ତିକୁ ଇଏ କରୁଥିବ, ସେଟା ସବୁ ମିଶ୍ର ବାକ୍ୟ। ବୁଝିପାରିଲ ଡିଟେଲ୍ସ? ସରଳ, ଯୌଗିକ, ଜଟିଳ, ଯାହା ବି ଯେଉଁଟାରୁ ପ୍ରଶ୍ନ ଆସିବ, ତୁମେ ହଠାତ୍ କି କରିପାରିବ। ତାହେଲେ କୁହ, ହରି ଭଲ ନାଚୁଥିବାରୁ ସୁନାମ ଅର୍ଜନ କରୁଛି। ଏହା ଗଠନ ଦୃଷ୍ଟିରୁ କି ପ୍ରକାର ବାକ୍ୟ? ଏହା ଆମର ସରଳ ବାକ୍ୟ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ କ'ଣ ଅଛି? ତୁମେ କ'ଣ କାମକୁ ପାରିବ? ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଦେଖ, ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ। ତାହେଲେ ତୁମେ କ'ଣ, ଏଇଠି ପ୍ରଶ୍ନ ସୂଚକ ଚିହ୍ନ ଅଛି, କ'ଣ କହିବ ଏଇଠି? ତାହେଲେ କେଉଁ ପ୍ରକାର ନା ପ୍ରଶ୍ନ ସୂଚକ ବାକ୍ୟ। ଯେଉଁଠି ପ୍ରଶ୍ନ ସୂଚକ ଚିହ୍ନ ଥିବ, ସେଇଟା ହେଇଯିବ ପ୍ରଶ୍ନ ସୂଚକ ବାକ୍ୟ। ତାପରେ କ'ଣ ଦେଉଛି? ଯେତେବେଳେ ପଡ଼ିଆରେ ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ, ସେତେବେଳେ ମନ୍ତ୍ରୀ ଆସିଲେ ଓ ଲୋକମାନଙ୍କୁ ଉଦ୍ବୋଧନ ଦେବା ସହିତ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କଲେ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ତାହେଲେ ଏଇଟା ଆମର କି ପ୍ରକାର ବାକ୍ୟ? ଯୌଗିକ ନା ଜଟିଳ ନା ମିଶ୍ର ନା ସରଳ? ଯେହେତୁ ଦେଖ, ତୁମକୁ କହିଦେଇଛି, ବାକ୍ୟ ଦୁଇ ପ୍ରକାର ରହୁଛି, ଗଠନ ଆଉ ପ୍ରକାର୍ଯ୍ୟ। ତାହେଲେ ଏଇଠି ଗଠନ ଦୃଷ୍ଟିରୁ ଦେଇଛି ଯଦି ତୁମେ ନାସ୍ତି ସୂଚକ, ବିସ୍ମୟ ସୂଚକ, ପ୍ରଶ୍ନ ସୂଚକ ଏଇଠୁ ଜମାରୁ ଆଣିବନି। ବୁଝିପାରିଲ? ତାହେଲେ କୁହ, ଏଇଟା ଆମର କି ପ୍ରକାର ବାକ୍ୟରେ ଯାଉଛି? କୁହ, ଏଇଟା ମିଶ୍ର ବାକ୍ୟ ଯିବ। ଆରାମସେ ଜାଣିପାରିବ। ସି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? କେଉଁଟି ଏକ ପ୍ରଶ୍ନସୂଚକ ବାକ୍ୟ? ପ୍ରଶ୍ନସୂଚକ ବାକ୍ୟ ଆମର କେଉଁଟା ବୋଲିକି କହିଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଦେଖ, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଇଏ ହେବନି, ଇଏ ଆମର ପ୍ରଶ୍ନସୂଚକ ବାକ୍ୟରେ ଯାଉନି। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ନୁହେଁ, ଇଏ ବି ଯାଉନି। ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଇଏ ଯାଉନି। ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ଏଇଟା କ'ଣ ପ୍ରଶ୍ନସୂଚକ ଚିହ୍ନ ଅଛି ନା, ଇଏ ହେଇଯିବ ଠିକ୍। ତାହେଲେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ କ'ଣ ଆସିଛି? ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ହୁଏ? ଅପ୍ରଧାନ ବାକ୍ୟ ସହିତ ଆଉ ଗୋଟେ ପ୍ରଧାନ ବାକ୍ୟ ଯଦି ମିଶିବ, ତାହେଲେ ଏଇଟା ଆମର କି ବାକ୍ୟ ହେବ ବୋଲିକି କୁହାଯାଇଛି। ତାହେଲେ କେଉଁ ବାକ୍ୟ ହେଇଯିବ? ଜଟିଳ ହେଇଯିବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ପୁଣି କ'ଣ ଦେଲା? ନେକ୍ସଟ ପ୍ରଶ୍ନ ହେଉଛି, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଏହାକୁ ସରଳ ବାକ୍ୟରେ ପରିଣତ କଲେ କ'ଣ ହେବ? ଦେଖିବା, ମୋତେ କହିଲ, ଯଦି ଆସିବେ, ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ତାହେଲେ ଏଇଟା ଆମର କେଉଁ ବାକ୍ୟରେ ଅଛି? କେଉଁ ବାକ୍ୟରେ ଅଛି ରେ କୁହ। ଯଦି, ତେବେ, ଯେବେ, ସେତେବେଳେ, ଏସବୁ ଯଦି ଆସିଲେ, ତାହେଲେ ଆମେ କେଉଁ ବାକ୍ୟରେ ଜାଣିବ କୁହ? ନା ଆମର ଜଟିଳ ବାକ୍ୟ କୁହ। ଆକୁ ଯଦି ଆମେ ସରଳ ବାକ୍ୟରେ କରିବା, ତାହେଲେ କେଉଁଟା ହେବ କରେକ୍ଟ ଆନ୍ସର୍? ନା ଜେଜେ ଆସିଲେ ଆମେ ଖୁସି ହେବୁ। ସରଳ ବାକ୍ୟରେ ହଠାତ୍ ଜେଜେ ଆସିଲେ ଆମେ ଖୁସି ହେବୁ, ଏ ହେଉଛି ସରଳ ବାକ୍ୟରେ। ତାପରେ ଦେଖ, ବିଜୁ ବାବୁ ଓଡ଼ିଶାର କାହାକୁ ଅଜଣା ନାହାନ୍ତି। ତାହେଲେ ଏଇ ବାକ୍ୟକୁ ଯଦି କହିବା, ଏଇ ବାକ୍ୟରେ ବିସ୍ମୟ ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନାହାନ୍ତି। ଏହି ବାକ୍ୟଟାକୁ ଆମେ କ'ଣ କରିବା? ବିସ୍ମୟ ସୂଚକ ବାକ୍ୟ କରିବା। ତାହେଲେ କୁହ, କେଉଁଟା ହେବ ବିସ୍ମୟ? ଦେଖ, ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଇଏ ହେଉନି, ଏ ସରଳ ବାକ୍ୟରେ ପଳାଉଛି। କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ବିଜୁବାବୁଙ୍କୁ ଓଡ଼ିଶାରେ ଜଣା ନାହାନ୍ତି, ଇଏ ବି ହେଉନି। ବିଜୁବାବୁ ଓଡ଼ିଶାରେ କିଏ ନ ଜାଣେ, ଏ ପ୍ରଶ୍ନ ସୂଚକରେ ପଳାଉଛି। ବିଜୁବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା, ଏଇଟା ଆମର କ'ଣ? ବିସ୍ମୟ ସୂଚକ ଚିହ୍ନ। ଚିହ୍ନ ଯଦି ମନେ ରଖିଥିବ, ତାହେଲେ ଜାଣିପାରିବ। ଏ ହେଉଛି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ, କ'ଣ ଦେଲା? କେଉଁଟି ଏକ ବିବୃତ୍ତି ସୂଚକ ବାକ୍ୟର ଉଦାହରଣ? ବିବୃତ୍ତି ସୂଚକ ବାକ୍ୟର କେଉଁଟା ଆମର ଉଦାହରଣ ବୋଲିକି କହିଛି। କେଉଁଟା ହେଇଯିବ? ନା ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା, ବିବୃତ୍ତି ସୂଚକ ବାକ୍ୟ। ଦେଖ, ନେକ୍ସଟ କ'ଣ ହେଲା? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟାଳୟ ଲାଭ କରିବ। ଉକ୍ତ ବାକ୍ୟକୁ ସଂକ୍ଷେପରେ କ'ଣ କଲେ କ'ଣ ହେବ? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ତାହେଲେ ଏହାକୁ ଯଦି ସଂକ୍ଷେପରେ କରିବା, ତାହେଲେ କ'ଣ ହେବ କରେକ୍ଟ ଆନ୍ସର୍ କେଉଁଟା? ନା ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ଜିଜ୍ଞାସୁ, ଜାଣିବାର ଇଚ୍ଛା। ବିଦ୍ୟା ଲାଭ କରିବ, ବିଦ୍ୱାନ ଛାତ୍ର। ତାହେଲେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଆସିଲା ଦେଖ, ପରିବେଶକୁ ସଫା ରଖ, ଏହା କି ପ୍ରକାର ବାକ୍ୟ? ପରିବେଶକୁ ସଫା ରଖ, ତାହେଲେ ଏହା ଆମର କି ପ୍ରକାର ନା ଆଦେଶ ସୂଚକ। ମୁଁ ଆଦେଶ କରୁଛି ତୁମକୁ, ପରିବେଶ ମାନେ ପରିବେଶ ସଫା ରଖ। ତାପରେ କ'ଣ ଆସିଲା ଦେଖ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ରେଖାଙ୍କିତ ପଦଟି କେଉଁ ପଦବାଚ୍ୟ ଅଟେ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା କର୍ମ ହେଇଯିବ। ବାକ୍ୟରେ ଆରମ୍ଭରେ ନିମ୍ନୋକ୍ତ କେଉଁଟି ରହେ? ବାକ୍ୟ ଆରମ୍ଭରେ ଯେଟା କହିବା, କେଉଁଠି ରୁହେ? କର୍ତ୍ତା ନା କର୍ମ ନା କ୍ରିୟା ନା ଉଦ୍ଦେଶ୍ୟ? 13 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା କର୍ତ୍ତା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ, ବାକ୍ୟ ଶେଷରେ ନିମ୍ନୋକ୍ତ କେଉଁ ପଦଟି ରହେ? ବାକ୍ୟ ଶେଷରେ ଆମର କେଉଁ ପଦଟି ରହେ? କର୍ତ୍ତା ନା କର୍ମ ନା କ୍ରିୟା ନା ଉଦ୍ଦେଶ୍ୟ? ବାକ୍ୟ ଶେଷରେ ଆମର କେଉଁ ପଦଟି ରୁହେ ନା କ୍ରିୟା। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏଠାରେ କ୍ରିୟା କେଉଁ ପଦ? କ୍ରିୟା। ତାହେଲେ ଆମର ଏଠି କିଏ? ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ତାହେଲେ ଏଠି ଆମର କ୍ରିୟା କେଉଁଟା ହେବ ରେ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର କରିଥିଲେ, ଅପସନ୍ ଡି। ତାପରେ କ'ଣ ଆସୁଛି? ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ବାକ୍ୟର କର୍ମପଦଟି କିଏ? ଅକ୍ଷୟ ନା ଗୋଟିଏ ନା ଭଲ ନା ଗୀତ ଗାଇଲେ? ଅକ୍ଷୟ ନା ଭଲ ନା ଗୀତ ନା ଗାଇଲେ, କେଉଁଟା କହିବା? ଯଦି 16 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଗୀତ, ଅପସନ୍ ସି କରେକ୍ଟ ଆନ୍ସର୍ ହେଇଯିବ। ତାପରେ କ'ଣ ଆସୁଛି ଦେଖ, ପଣ୍ଡିତ ଶିକ୍ଷା ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ରେଖାଙ୍କିତ ପଦଟି କେଉଁ ପ୍ରକାର? ତାହେଲେ ଯେଉଁ ଉପଦେଶଟା ଆମର କେଉଁ ପ୍ରକାର କହିଲା ପଦ? ଗୌଣ କର୍ମ ନା ମୁଖ୍ୟ କର୍ମ ନା ଦ୍ୱିକର୍ମକ ନା ସକର୍ମକ? 17 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ମୁଖ୍ୟ କର୍ମ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ କ'ଣ ଆସୁଛି ଦେଖ, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ବାକ୍ୟରେ ସମ୍ବୋଧନ ପଦ ଆମର କେଉଁଠାରେ ରଖାଯାଏ? କେବଳ ଆରମ୍ଭରେ ନା କେବଳ ଶେଷରେ ନା ଆରମ୍ଭ ବା ଶେଷରେ ନା ରଖାଯାଏ ନାହିଁ? 18 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆରମ୍ଭ ବା ଶେଷରେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ କ'ଣ ଆସିଲା ଦେଖ, ହେ ମୋତେ ଶକ୍ତି ଦିଅ ପ୍ରଭୁ, ମୋତେ ଶକ୍ତି ଦିଅ ପ୍ରଭୁ, ତାହେଲେ ବାକ୍ୟରେ କେଉଁଟି ସମ୍ବୋଧନ ପଦ ଅଟେ? ତାହେଲେ ଏଇଟା କୁହ କେଉଁଟା ହେବ କରେକ୍ଟ ଆନ୍ସର୍? 16 ନମ୍ବର, ସରି, 19 ନମ୍ବର ନା ଆମର ପ୍ରଭୁ ହେବ, ଅପସନ୍ ଡି ହେଇଯିବ। ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକ, ଚତୁରଟା ଆମର ରେଖାଙ୍କିତ କି ପ୍ରକାର ପଦ? ଚତୁରଟା ଆମର କେଉଁ ପ୍ରକାର ପଦରେ? ଚତୁର ବିଶେଷ୍ୟ ନା ବିଶେଷଣ ନା ମୁଖ୍ୟକ୍ରମ ନା ଗୌଣକର୍ମ? ଚତୁର ନା ଆମର ବିଶେଷଣ, ଅପସନ୍ ବିଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ବିଶେଷଣ ପଦ ଆମର କେଉଁଠାରେ ବସେ? ବିଶେଷ ପଦ ପୂର୍ବରୁ ନା ବିଶେଷ ପଦ ପରେ ନା ବସେ ନାହିଁ ନା କର୍ତ୍ତା ପରେ? 21 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ରେ ନା ଆମର ବିଶେଷ ପଦ ପୂର୍ବରୁ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ସକାଳେ କାମ ଆରମ୍ଭ ହୁଏ, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ସକାଳେ ଯେଉଁଟା ରହିଲା ଆମର କେଉଁ ପ୍ରକାର କାରକ ଅଟେ? କର୍ମକାରକ ନା କର୍ତ୍ତା କାରକ ନା ଅଧିକରଣ କାରକ ନା ସମ୍ପ୍ରଦାନ କାରକ? ଏଇଟା ଆମର କେଉଁ ପ୍ରକାର କାରକ? ସକାଳେ ଏ ରହିଛି, କୁହ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ଅଧିକରଣ ହେଇଯିବ। କାରକ ବିଭକ୍ତିର ମଧ୍ୟ ତୁମର କ୍ଲାସ୍ ଆସିବ, କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିବ, କାରକ ବିଭକ୍ତିର ଆସିବ। ତାହେଲେ ନେକ୍ସଟ ଦେଖ, ନ ଏହି ପଦଟି ବାକ୍ୟର କେଉଁଠାରେ ବସେ? ନ ଆମର କେଉଁଠି ବସେ? ବାକ୍ୟ ଆରମ୍ଭରେ ନା କ୍ରିୟାପଦ ପରେ ନା କ୍ରିୟାପଦ ପୂର୍ବରୁ ନା କର୍ତ୍ତା ପରେ? 23 ନମ୍ବର କରେକ୍ଟ ଆନ୍ସର୍ ହେଉଛି ନା କ୍ରିୟାପଦ ପୂର୍ବରୁ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖ ନେକ୍ସଟ କ'ଣ ହେଲା 24, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାକ୍ୟ ରୂପଟି ପ୍ରଚେତମକ ଅଟେ? ମାନେ ଏଇଟା ଆମର କେଉଁଟା ରହିଲା, ସରଳ ହେବ ନା ଜଟିଳ ହେବ ନା ପ୍ରଶ୍ନବାଚକ ନା ଯୌଗିକ ବାକ୍ୟ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଆମର ପ୍ରଶ୍ନସୂଚକ ବାକ୍ୟଟା ହେବ, ଅପସନ୍ ସି। ଏରା ସବୁ ଗଠନ ଦୃଷ୍ଟିରୁ ଯାଉଛି। ମିଶ୍ର ବାକ୍ୟ, ସରଳ ବାକ୍ୟ, ଜଟିଳ ବାକ୍ୟ, ଏରା ସବୁ ଗଠନ ଦୃଷ୍ଟିରୁ, ପ୍ରଶ୍ନବାଚକ ନୁହେଁ ଯାଉନି। ତାହେଲେ ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର୍। 25 ଦେଖ, କ'ଣ ଦେଲା ପୁଣି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାକ୍ୟ ରୂପଟି ଗଠନାତ୍ମକ ରୂପ ଅଟେ? କେଉଁଟା ବାକ୍ୟ ରୂପରେ ଗଠନାତ୍ମକ ଅଟେ? କେଉଁଟା? ଆମର ମିଶ୍ର ବାକ୍ୟଟା ହେଇଯିବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟ ନୁହେଁ? ସଂଯୋଜକ ଅବ୍ୟୟ ନୁହେଁ: ମାତ୍ର, ପ୍ରତି, କିନ୍ତୁ ଓ। ତାହେଲେ କେଉଁଟା ହେବ କରେକ୍ଟ ଆନ୍ସର୍ 26 ନା? ଆମର ପ୍ରତି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନିମ୍ନୋକ୍ତ କେଉଁ ବାକ୍ୟଟି ଗଠନାତ୍ମକ ରୂପ ନୁହେଁ? ଗଠନାତ୍ମକ ରୂପ ଆମର କେଉଁଟା ନୁହେଁ? ସରଳ ବାକ୍ୟ ନା ବିସ୍ମୟସୂଚକ ନା ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ? ବିସ୍ମୟସୂଚକ ବାକ୍ୟ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? କୁହ, କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା? ବିବୃତ୍ତି ସୂଚକ ବାକ୍ୟ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଉଛି? ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଅପସନ୍ କ'ଣ ଦେଲା? ଆଦେଶ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଅନୁରୋଧ ସୂଚକ ବାକ୍ୟ ନା ନାସ୍ତି ସୂଚକ ବାକ୍ୟ। ଦେଖ, ଅନୁରୋଧ କହିଛି। ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟ ଯଦି କ'ଣ କହିବା? ଆମର ଅନୁରୋଧ ସୂଚକ ବାକ୍ୟ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ନାସ୍ତି ସୂଚକ ବାକ୍ୟ ନିମ୍ନୋକ୍ତ କେଉଁ ସୂଚନା ପ୍ରଦାନ କରିଥାଏ? ନାସ୍ତି ସୂଚକ ବାକ୍ୟ ଆମର କେଉଁ ସୂଚନା ପ୍ରଦାନ କରିଥାଏ? ବିସ୍ମୟ ସୂଚକ ବାକ୍ୟ ନା କୌଣସି ପ୍ରଶ୍ନ ସୂଚନା ନା ନାସ୍ତିର ସୂଚନା ନା ଆଦେଶ ଭାବର ସୂଚନା? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ନା? ନାସ୍ତିର ସୂଚନା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ଏଇଠି କ'ଣ ଦେଇଛି ତାପରେ? "ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ" ବାକ୍ୟଟିରେ କେଉଁ ଭାବ ପ୍ରକାଶ କରୁଛି? "ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ" ବାକ୍ୟଟି ବୁଝ। ତାହେଲେ ଏଇଠି କ'ଣ ହେଉଛି ନା ଅନୁରୋଧ କରାଯାଉଛି ଜଣକୁ ନା ମୋତେ ଟିକେ ସାହାଯ୍ୟ କରନ୍ତୁ। ତାହେଲେ ଏଇଟା ଅନୁରୋଧ ସୂଚକ ବାକ୍ୟ ହେଇଯିବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ କେଉଁ ପଦ ବ୍ୟବହାର କରାଯାଏ? ତାହେଲେ ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବାକୁ ପାଇଁ କେଉଁ ପଦ ବ୍ୟବହାର କରାଯାଏ? ଅବ୍ୟୟ ନା ପଦ ସଂହତି ନା ବିଶେଷଣ ନା ବିଶେଷ୍ୟ? 34 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଅବ୍ୟୟ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ? ଆଜି କେତେ ତାରିଖ? ଆଜି କେତେ ତାରିଖ? ଏହା କି ପ୍ରକାର ବାକ୍ୟ? ଆଜି କେତେ ତାରିଖ? ଏଠି ପ୍ରଶ୍ନସୂଚକ ଚିହ୍ନ ଅଛି। ତାହେଲେ ଏଇଟା ଆମର କେଉଁ ଚିହ୍ନ? ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ସତରେ ତୁମେ ଆସିଛ ବାକ୍ୟଟି କେଉଁ ପ୍ରକାର ଅଟେ? ତାହେଲେ ସତରେ ତୁମେ ଯେ ଆସିଛ, ଏଇଠି ଆମର କ'ଣ ବିବୃତ୍ତି ସୂଚକ ଅଛି ନା ଏଇଠି ବିସ୍ମୟ ସୂଚକ ହେଇଯିବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନିହାତି ଭାବରେ କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।